ବର୍ଷା ଅନୁଭବ ବିବାଦ ମାମଲା ଆଜି ମହିଳା କମିଶନଙ୍କ ପାଖରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ସେ ଅଭିଯୋଗ କରିଥିଲେ ବା ତାଙ୍କ ବିରୋଧରେ ମହିଳା କମିଶନରେ ଦ୍ୱାରସ୍ଥ ହୋଇଥିଲେ। ତାପରେ ମହିଳା କମିଶନ ପକ୍ଷରୁ ଦୁଇ ଜଣଙ୍କ ପକ୍ଷରୁ ଉଭୟ ପକ୍ଷରୁ ନୋଟିସ୍ କରାଯାଇଥିଲା ଯେ ଆଜି 11ଟା ସୁଦ୍ଧା ଉଭୟ ଯାଇକି ହାଜର ହେବେ। ଅନୁଭବ ତାଙ୍କ ବାପା ମା ଏବଂ ବର୍ଷା ପ୍ରିୟଦର୍ଶିନୀ ଉଭୟ ପକ୍ଷ ହାଜର ହେବ, ତାପରେ ଶୁଣାଣି ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଥିବା ବେଳେ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅନୁଭବଙ୍କ ପରିବାର କିମ୍ବା ଅନୁଭବ କେହି ବି ତାଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମହିଳା କମିଶନରେ ହାଜର ହୋଇନାହାନ୍ତି ବା ପହଞ୍ଚିନାହାନ୍ତି। ପୁରା ଘଟଣା କ'ଣ ହୋଇଛି ଏ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ରୁପା ଯୋଡ଼ି ହୋଇଛନ୍ତି। ସତ୍ରୁପା, ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ସ୍ଥିତି, ଅନୁଭବ ଆସି ପହଞ୍ଚିଲେଣି ନା ନାହିଁ? ପ୍ରିୟଦର୍ଶିନୀ ଏବଂ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କର ଯେଉଁ ଘରୋଇ ହିଂସା ରହିଥିଲା, ଘରୋଇ ବିବାଦ ରହିଥିଲା, ତାହା ବର୍ତ୍ତମାନ ପଦାରେ ପଡ଼ିସାରିଛି। ଏବଂ ଗତ 15 ତାରିଖ ଦିନ ମହିଳା କମିଶନରଙ୍କ ପକ୍ଷରୁ ବର୍ଷା ପ୍ରିୟଦର୍ଶିନୀ ଭେଟିଥିଲେ ଏବଂ ତାପରେ ପରେ ହିଁ ମହିଳା କମିଶନରଙ୍କ ପକ୍ଷରୁ ନୋଟିସ୍ ଯାଇଥିଲା ଅନୁଭବ, ସାଂସଦ ଅନୁଭବ ଏବଂ ତାଙ୍କର ବାପା ମାଆଙ୍କୁ ନୋଟିସ୍ ଯାଇଥିଲା। ଆଜି ତାଙ୍କର ଶୁଣାଣିର ହିୟରିଂର ପ୍ରଥମ ଡେଟ୍ ରହିଥିଲା। ବର୍ତ୍ତମାନ ସୁଦ୍ଧା ଦିନ 11ଟାରେ ଯେତେବେଳେ ହିୟରିଂର ପ୍ରଥମ ସମୟ ନିର୍ଦ୍ଧାରିତ କରାଯାଇଥିଲା, ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ କିଛି ସମୟ ପୂର୍ବରୁ ପହଞ୍ଚିସାରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଅନେକ ସମୟ ବିତିସାରିଲାଣି, ଅନେକ ଘଣ୍ଟା ବିତିସାରିଲାଣି। ସାଂସଦ ଅନୁଭବ ଏବଂ ଯେଉଁ ରହିଛନ୍ତି ତାଙ୍କର ପିତା ଏବଂ ମାତା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତ ବର୍ତ୍ତମାନ ଯାହା ମହିଳା କମିଶନର ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ, ଗତ 15 ତାରିଖ ଦିନ ବର୍ଷା ପ୍ରିୟଦର୍ଶିନୀ ଆସିକି ମହିଳା କମିଶନରଙ୍କ ପାଖରେ ଭେଟିଥିଲେ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ତାଙ୍କର ଯେଉଁ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଯେଉଁ ବିବାଦ ରହିଥିଲା, ତାଙ୍କୁ ଯେଉଁ ବାରମ୍ବାର ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ସେ ଏଠି ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ମହିଳା କମିଶନଙ୍କ ପକ୍ଷରୁ ପରେ ପରେ ହିଁ 15 ତାରିଖ ପରେ ପରେ ହିଁ ନୋଟିସ୍ ଦିଆଯାଇଥିଲା ଏବଂ ନୋଟିସ୍ର ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ଏବଂ ଦିନ ରହିଥିଲା, ଆଜି ତାଙ୍କର ଶୁଣାଣିର ପ୍ରଥମ ଦିନ ରହିଥିଲା। କିନ୍ତୁ ବର୍ତ୍ତମାନ ସଠିକ୍ ସମୟରେ ବର୍ଷା ପ୍ରିୟଦର୍ଶିନୀ ଆସିକି ପହଞ୍ଚି ସାରିଛନ୍ତି ମହିଳା କମିଶନରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛନ୍ତି ଅନୁଭବ କିମ୍ବା ଏବଂ ତାଙ୍କର ବାପା ମାଆ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତ ଯାହା ସବୁଠାରୁ ବଡ଼ ଘଟଣା ହେଉଛି, ଗତ କିଛି ଦିନ ଧରିକି ଏହି ବିବାଦ ସବୁବେଳେ ସାମ୍ନାକୁ ଆସିଛି। ପୁରୀଘାଟ ଥାନାରେ କଥା କୁହନ୍ତୁ କିମ୍ବା ହାଇକୋର୍ଟରେ ମଧ୍ୟ ଏହାର ଶୁଣାଣି ଚାଲିଛି। ତ ନିହାତି ଭାବରେ ଯେଉଁ ରହିଛି ଅଭିନେତା ତଥା ସାଂସଦଙ୍କର ଯେଉଁ ଘରୋଇ ହିଂସା, ଘରୋଇ ବିବାଦ ରହିଛି, ତାହା ବର୍ତ୍ତମାନ ପଦାରେ ପଡ଼ିଛି। ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ମହିଳା କମିଶନଙ୍କ ସହିତ ଆଲୋଚନା କରୁଛନ୍ତି। ତ ସେ ବାହାରିଲା ପରେ ହିଁ ଜଣାପଡ଼ିବ କି ସମ୍ପୂର୍ଣ୍ଣ ଘଟଣା କ'ଣ। ତ କାହିଁକି ଆଜି ଅନୁଭବ ବର୍ତ୍ତମାନ କିଛି ଗୋଟିଏ ଘଣ୍ଟା ବିତିସାରିଲାଣି, କାହିଁକି ଅନୁଭବ ପହଞ୍ଚି ନାହାନ୍ତି, ଅନୁଭବଙ୍କ ବାପା ମାଆ ପହଞ୍ଚି ନାହାନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।